ମୁଁ ଯେବେ ତଳେ ରହିଥିଲି, ମୁଁ ଯେଉଁଦିନ ବିଲ ରହୁଥିଲି, ଆଉ ଏଇଠି ଗୋଟେ ବିଲ, ଏଇଟା ସେଇଦିନ ରୁଆ ହେଲା। କାହିଁକିନା ବୁଡ଼ା ପଡ଼ିଥିଲା, ପୁରା ଖାଇଯାଇଛି ସଫା। ଆଉ ଥରେ ଇଏ ବିଲ ରୁଆ ହବ। ଖାଉଛ ନା ଖାଲି ତୋରାଣି ଚାଟୁଛୁ? ଆଉ ଭାତ ଦେବି? ଏବେ ନାଇଁ ତ ଜାଣିଥିଲ କି? ଏତିକି ପାଣି ଅଛି, ଦୁଦୁରେ ଜଳୁଛି। ଏଠି ନିଆଁ ନଗେଇକି ମାରିକି ଚୁଟି ସବୁ ପୋଡ଼ିଦେଇଛି। ଚୁଟି ଗୋଟେ ରଖିକି ଗୋଟେ ଚଲେଇଛି। ସକାଳ ସକାଳେ ଆଜି ଆମର ପଖାଳ ଖିଆ ହଉଛି। ପଖାଳକୁ ଆଉ ଆଳୁ ଭଜା ଆମର ଖିଆ ସରିବା ଉପରେ ହେଇଗଲାଣି। ସକାଳୁ ସକାଳୁ ପଖାଳ ଖାଇକି ଆଜି ସକାଳୁ ସକାଳୁ ବିଲ ଆଡ଼େ ଯିବି। ଯେହେତୁ ପିଡ଼ିଆ ପକିଆ ହେଇନି, ଆମର ରୁଆ ହେଇଯାଇଛି, ପିଡ଼ିଆ ପଡ଼ିନି, ସେଥିପାଇଁ ପିଡ଼ିଆ ଏବେ କିଣିକି ନେଇକି ଆସିଲି। ପିଡ଼ିଆ କିଣିକି ଆଣିକି ଥୋଇଛି, ଏବେ ଯିବି ପକେଇ ଦେଇକି ଆସିବି। ତାପରେ ଅଳିଆ ତୁଟିଲା, ତାପରେ କାମକୁ ଯିବା। ଏଇଠି ମୁଁ ବିଲ ପାଖକୁ ଆସିଗଲି। ବିଲ ପାଖକୁ ପୁରା ପିଡ଼ିଆ ସକାଳୁ ଫେଣ୍ଟିକି ରେଡ଼ି କରି ରଖିଦେଇଥିଲି। ଏବେ ବିଲ ପାଖକୁ ଆସିକି ଏବେ ପିଡ଼ିଆ ନେଇକି ସବୁ ପଳେଇ ଆସିଲି। ଆଉ ଏବେ ବିଲ ପାଣି ଶୁଖିଯାଇଛି। ଆଉ ଏଥର ପିଡ଼ିଆ ପକେଇବାକୁ ବଢ଼ିଆ ଟାଇମ୍। ଆଉ ଏଇଠି ସାର ଫାର ମୁଁ ସବୁ ଧରିକି ବ୍ୟାଗରେ ସାର ଫାର ସବୁ ଫେଣ୍ଟା ଫେଣ୍ଟି କରିକି ନେଇକି ପଳେଇ ଆସିଲି। ଅଥଚ ଫେଣ୍ଟିଲି ଆଉ ଦେଖେଇ ହେଲାନି, ଯେହେତୁ ବହୁତ ସାର ଥିଲା ସେଥିପାଇଁ ଆଉ ଫେଣ୍ଟିଲି। ଆଉ ଅଳ୍ପ କିଛି ନେଇକି ଆସିଛି ଏ ବିଲର ପାଇଁ ପକେଇବି, ଆଉ ବାକି ସେପଟ ବିଲ ଆଡ଼େ ପକେଇବି। ଚାଲ ମୁଁ ଆଗ ଯାଇ ଟିକେ ପକେଇ ସାରେ। ସେପଟ ଗୋଟେ ବିଲ ପକେଇଦେଲି ପିଡ଼ିଆ, ଆଉ ଗୋଟେ ଏପଟ ବିଲକୁ ଚାଲିଛି। ଆଉ ଗହିର ମଝିରେ ତ ଏକା ଏକା ଯାଉଛି। ଆଉ ବାକି ବିଲରେ ତ ଆଉ କେହି ନାହାନ୍ତି, ଯେହେତୁ ରୁଆ ରୁଇ ସରିଗଲାଣି। ସମସ୍ତେ ରୋଇକି ପ୍ରାୟ ପଳେଇଲେଣି। ଏବେ ଖାଲି ପିଡ଼ିଆ ପକା ଚାଲିଛି। ଆଉ ମୋର ବି ଆଜି ଟିକେ ଲେଟ୍ ହେଇଗଲା ଆସିବା, ଆଉ ସେଥିପାଇଁ ଟିକେ ଏକା ଏକା ଗହଳି, ସମସ୍ତେ ପ୍ରାୟ ଲୋକ ପଳେଇଲେଣି। ମୋର ଯେହେତୁ ଲେଟ୍ ହେଇଗଲା, ସେଥିପାଇଁ ଏକା ହେଇଗଲି। ଆଉ ଗୋଟେ ଯାଉଛି ଗହିରକୁ, ପ୍ରଥମ ଯେଉଁଟା ବିଲ ରୁଆ ହେଇଥିଲା ସେଥିରେ ଆଉ ତ ପିଡ଼ିଆ ଫିଡ଼ିଆ ପଡ଼ି ପାରିନଥିଲା, ଯେହେତୁ ବର୍ଷା ଯେଉଁ ପାଣି ବୁଡ଼ି ଯାଇଥିଲା। ଆଉ ଧାନ ଅଛି କି ନାହିଁ ସେ କଥା ବି ଜଣା ନାହିଁ। ଆଉ ବର୍ଷାରେ ପ୍ରବଳ ବର୍ଷା ହେଇଥିଲା, ଯେଉଁ ସବୁ ଗହିର ବୁଡ଼ିକି ଥିଲା। ଗହିର ଧାନ ବି ବୁଡ଼ିକି ରହିଯାଇଥିଲା। ଆଉ ଧାନ ଖାଇଯାଇଛି କି ଅଛି ସେ କଥା ବି ଜଣା ନାହିଁ। ଆଉ ପିଡ଼ିଆ ଧରିକି ଯାଉଛି। ପିଡ଼ିଆ ଏଇଠି ବିଲ ବ୍ୟାଗରେ ରଖିଛି, କାନ୍ଧରେ ଗାମୁଛା ବାନ୍ଧିକି ଟାଙ୍ଗି ଦେଇଛି। ଆଉ ଯେହେତୁ ଭିଡ଼, ଆଉ ଧରିକି ଯାଇ ହେବନି, ସେଥିପାଇଁ ଏକା ଏକା ଯେହେତୁ ଆସିଛି ଚାଲିଛି ହାତରେ ଠେଙ୍ଗା ଧରିକି। ଆଉ ଯେହେତୁ ଗହିର ବିଲ, ସାପ ଭୟ, ସେଥିପାଇଁ କ୍ୟାମେରାକୁ ବି ଅନେଇବାକୁ ବି ଟାଇମ୍ ନାହିଁ। ଆଉ ବର୍ଷା ଯେହେତୁ ଏଇନା ଟିକେ ପୁଣି ହେଇଗଲା ଝିପି ଝିପି, ଆଉ ହିଡ଼ ପୁରା କାଦୁଅ ହେଇଯାଇଛି, ଓଦା ହେଇଯାଇଛି, ଗୋଡ଼ ଖସୁଛି, ଚାଲି ହେଉନି। ଚିକିଟା ମାଟିରେ ବର୍ଷା ହେଇଗଲା, ହିଡ଼ ପୁରା ଓଦା ହେଇଗଲା, କାଦୁଅରେ ଝିପି ଝିପିରେ ଗୋଡ଼ ଖସୁଛି। ମୁଁ ଯେବେ ତଳେ ରହିଥିଲି, ମୁଁ ଯେଉଁଦିନ ବିଲ ରହୁଥିଲି, ଆଉ ଏଇଠି ଗୋଟେ ବିଲ, ଏଇଟା ସେଇଦିନ ରୁଆ ହେଲା। ମୋ ସାଙ୍ଗରେ ରୁଆ ହେଲା, ମୁଁ ଯେଉଁଦିନ ରହୁଥିଲି। ଏ ବିଲଟା ଆକ୍ଚୁଆଲି ସେଇଦିନ ପୁରା ଫଙ୍କା ଫଙ୍କା ଦେଖାଯାଉଛି। ଯେହେତୁ ଧଳା ଦେଖାଯାଉଛି, କାହିଁକିନା ବୁଡ଼ା ପଡ଼ିଥିଲା, ପୁରା ଖାଇଯାଇଛି ସଫା। ଆଉ ଥରେ ଇଏ ବିଲ ରୁଆ ହବ। ଗଛ ବି ଜମା ନାହିଁ। ଗଛ ବି କାରଣ କାହିଁକି ନାହିଁ ନା, ଏଇ ଯେଉଁ ବିଲଟା ପୁରା ମେସିନ୍ ରୁଆ ହେଇଥିଲା। ମେସିନ୍ ରୁଆ ହେଇଥିଲା,
ମେସିନ୍ ରୁଆରେ ଆଉ ଟିକେ ଟିକେ ତଳି ହେଇଥିଲା ତ ସେଥିପାଇଁ ପୁରା ଯେଉଁ ବୁଡ଼ିକି ରହିଲା ପୁରା ପାଣି ଖାଇଦେଲା। ଆଉ ଚାଲ ମୁଁ ଏବେ ବିଲ ପାଖାପାଖି ହେଇଗଲାଣି। ଆମ ବିଲରେ କେମିତି କ'ଣ ଧାନ ଅଛି ଦେଖେଇବି, ଆଉ ପିଡ଼ିଆ ଆଣିଛି ପକେଇକି ଯିବି। ହଁ ଏମିତିଆ କାଦୁଅ ମାଦୁଅ କଚଡ଼ା ରାସ୍ତାରେ ଚାଲିଲେ ଗୋଡ଼ ଖସି ଯାଉଛି, ପଡ଼ିଆର ଭାରି ଭୟ। ଆଉ ସାଙ୍ଗମାନେ ଏବେ ଆସିକି ସନ୍ଧ୍ୟା ହେଇଗଲାଣି। ବିଲରୁ ଫେରିକି ପୁରା ମନ ଦୁଃଖ ହେଇଗଲା, ଯେହେତୁ ଯେଉଁ ବିଲଟା ପ୍ରଥମେ ରୋଇଥିଲି ଆଉ ପାଣି ଗୁଡ଼ାରେ ସେଇଟା ପୁରା ଖାଇଯାଇଛି। ଆଉ କ'ଣ କରିବା, ବିଲ ପୁରା ଆମର ନଷ୍ଟ ହେଇଯାଇଛି। ଆଉ ଥରେ ରୋଇବାକୁ ପଡ଼ିବ, ଡବଲ ରୋଇବାକୁ ପଡ଼ିବ। ଆଉ କାଲି ଦେଖିବା କୁଆଡ଼ୁ ଆମର ତ ତଳି ନାହିଁ, ଯାହା ଥିଲା ବଳକା ତଳି ଦେଇଥିଲୁ ଅନ୍ୟମାନଙ୍କୁ। ଆଉ ଦେଖିବା ଆଉ କାହାକୁ ମାଗିକି କେଉଁଠୁ ଗୋଟେ ତଳି କିଣିକି ଆଣିବାକୁ ପଡ଼ିବ। ତାପରେ ତାକୁ ଆଉ ଥରେ ଡବଲ ରୁଆ ହେବ। ବହୁତ ବଡ଼ ହଇରାଣରେ ପଡ଼ିଗଲୁ। ସେଇ ଚିନ୍ତାରେ ମୋତେ ଆଜି ପୁରା ମାନେ ଆସିକି ବିଲରୁ ବାଧିକି ମନ ଦୁଃଖରେ ପୁରା ଶୋଇ ପଡ଼ିଥିଲି। ମନ ଦୁଃଖ ହେଇଗଲା, ଶୋଇ ପଡ଼ିଲି। ଆଉ କ'ଣ କରିବି, କିଛି ଭାବିପାରିଲିନି। ଚିନ୍ତାରେ ପିଡ଼ିଆ ପକାଇ ଦେଇକି ଆସିଲି, ଯାହା ଗୋଟେ ଗୋଟେ ଅଛି ମୂଳ ଟିକେ ଟିକେ ଅଛି ତା ଦେହରେ ପିଡ଼ିଆ ପକାଇ ଦେଇକି ଆସିଲି। ଆଉ ବାକି ନୂଆ ତଳି ଆସିଲେ ତା ଦେହରେ ରୁଆ ହେବ। ଆଉ ବାକି ତ ତା ଦେହରେ ରୁଆ ହେବ। ଆଉ ଏବେ ଆସିକି ସନ୍ଧ୍ୟା ତ ହେଇଗଲାଣି, ଆଉ କ'ଣ କରିବା। ଆଉ ଏବେ ଆସି ଆମର ଲିସିନ୍ର ପାଠପଢ଼ା ଚାଲିଥିଲା। ଏଇଠି ଲିସିନ୍ ତାର ପାଠ ପଢ଼ୁଛି, ମୁଁ ତା ପାଖରେ ବସିକି ପାଠ ପଢ଼ଉଥିଲି ତାକୁ ଟିକେ। ଆଉ ଲିସିନ୍ ମୋତେ ସେପଟେ ରୋଷେଇବାସ କରୁଛି। ଚାଲ ଦେଖି ଆସିବା କ'ଣ ରୋଷେଇବାସ ଲେଖୁଛି। ସେପଟେ ଲେଖା ହେଇଛି ଦୁଇ ଭାଇ ଭଉଣୀଙ୍କ ନାମ କ'ଣ? ମୁଁ ଦେଖିବି ପଲ୍ଲବୀ, ପ୍ଲାବନ। କହିଦେଲି ମୁଁ ଆସେ ଆଗ ସେପଟକୁ, ଦେଖିବା କ'ଣ ଚାଲିଛି ସେଇ କାମ ଚାଲିଛି। ଏପଟ ବୋଉ ଆମ ଟିଭି ଦେଖୁଛି, ଆଉ ଟିଭି ଚାଲିଛି, ସେ କିନ୍ତୁ ଶୋଇପଡ଼ିଥିବ। ରାଜା ତ ତାର ବସିକି ଭୋଗ ମାରୁଛି। ଆଉ ଏଠି ଖାଇକି ଶୋଉନୁ ବାବା। ମନ ଦୁଃଖ, ଆଉ କ'ଣ କରାହବ। ମନ ଦୁଃଖରେ ଆଜି ଆଉ ଭାତ ଖାଇ ହେଉନି। ଆଉ ଜୋରେ କଣ ସେପଟେ ଭଏସ୍ ଯାଉନି। ସ୍ପିକର ତ ଗୋଟେ ଆଣିବା। ଯାତାଏ ଆଜି ମନ ଦୁଃଖ ତ ହେଇଗଲା, ଆଉ କ'ଣ କରିବା। ଦେଖି ଧକ ଧକ ହଉଛି, ଆଉ ଥରେ ରୁଆ ହଉ। ଆଉ କ'ଣ କରିବା। ତୋର କନକନିଆ ଯିବୁ ସକାଶେ ସେମିତି হয়। ସଂସାର ସାରା ଲୋକ ରୋଇ ନଥିଲେ ବୋଲି କନକନିଆ ରୋଇଦି, କନକନିଆ ପାଣି ଛାଡ଼ିବେ କନକନିଆ। ହଉ, ସମସ୍ତେ ମୋ ଦୋଷ ଦେବେ ନା, କ'ଣ କରିବା। କିଏ ଜାଣିଥିଲା ବୋଉଟା ହବ। ଏତେ ମୁଁ ଚାଷୀଟା ତ ଶାଢ଼ୀ ଫ୍ୟାନ୍ଟା ଲଗେଇଲା, ଗରମ ଲାଗୁଛି। ଏଇଟା ଗ୍ୟାସ୍ ଚାଷୀଟା। ରିଚାର୍ଜ କଲା ଫୋନ୍ ପେ।
ଫୋନ୍ରେ ବାଲାନ୍ସ ନାହିଁ, ଫୋନ୍ ପେ ପରେ ରିଚାର୍ଜ ହେବ। ରିଚାର୍ଜ ବି ସରିଯାଇଛି ଆଉ ରିଚାର୍ଜ କରିବାକୁ ହଉନି। ରିଚାର୍ଜ ସରିଯାଇଛି, ଟିଭି ଡବା ହେଇଯାଇଛି। ମୋର ଓଟିଭି ଅଫିସ୍ ଓଟିଭି ରେଜିଷ୍ଟ୍ରେସନ୍ ହେବ ଡାଉନଲୋଡ୍ ମେସେଜ୍ ଆଉ ହଉ ଚାଲ କାମ ସରିଯାଇଥିଲା। ଆଜିର ଏଇ ଛୋଟିଆ ବ୍ଲଗ୍ଟି କଷ୍ଟ କଷ୍ଟିଆ ବ୍ଲଗ୍ଟାକୁ ରଖିଦେବା। ଭଲ ଲାଗିଲେ ଲାଇକ୍ କରେ, ନହେଲେ ଖରାପ ଲାଗିଲେ ଡିସ୍କନେକ୍ଟ କରିଦେବେ। ରଖୁଛୁ, ବାଏ ବାଏ।